ମହାଲୀନକୁଦା ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଛୋଟିଆ ଗାଁଟି ହେଲେ ଗାଁ ଆଜି ନିଚ୍ଛିନ୍ନ ହେବାକୁ ବସିଛି। ପାଣି ପବନର ସୁଅରେ ଗାଁ ଭାସିଯିବା କଥା ଆପଣ ଆଗରୁ ଶୁଣିଥିବେ, ହେଲେ ଏଠି ପ୍ରକୃତିର କୋପ ଟିକେ ଭିନ୍ନ ପ୍ରକାର। ଏ ଗାଁକୁ ପାଣି ବୁଡ଼େଇବନି କି ବତାସ ଉଡ଼େଇବନି। କିଡ଼ନୀ ରୋଗର କହର ଭିତରେ ଏ ଗାଁ ଧୀରେ ଧୀରେ ପୁରୁଷ ଶୂନ୍ୟ ହୋଇଯିବ, ଦେଖୁ ଦେଖୁ ସବୁ ସରିଯିବ, ଏଇ ଆଶଙ୍କା ଏବେ ଗାଁ ଲୋକଙ୍କୁ ଘାରିଛି। ଅମୂଲ୍ୟ ମାଉସୀ କିଡ଼ନୀ ରୋଗ ପାଇଁ ତାଙ୍କ ପରିବାରର ଅବସ୍ଥା ବାରଣ୍ଡା ଦିକଡ଼ା ହେଲାଣି। ପ୍ରଥମେ ସ୍ୱାମୀ ମଲେ, ତାପରେ ଶାଶୁ ବୁଢ଼ୀ, ଦି ଦୁଇଟା ଲୋକଙ୍କୁ ଖାଇଗଲା ମାରାତ୍ମକ କିଡ଼ନୀ ରୋଗ, ଆଉ ଏବେ ସେଇ ତିକ୍ତ ଅନୁଭୂତିକୁ ନେଇ ବଞ୍ଚୁଛନ୍ତି ଅମୂଲ୍ୟ। ପ୍ରେସ୍କ୍ରିପ୍ସନ୍ ସବୁ ଥାକ ହୋଇ ହୋଇ ବହିଟିଏ ହେଲାଣି। ରୋଗ ପାଇଁ ସେ କେତେବେଳେ ବୁର୍ଲା ଯାଇଛନ୍ତି ତ କେତେବେଳେ କଟକ। କିଡ଼ନୀ ରୋଗ ଠାବ ହୋଇଛି ସତ, ହେଲେ ଏଥିରୁ ମୁକ୍ତି ମିଳିଲାନି। ଜୀବନ ଚାଲିଗଲା ପଛେ ଗାଁଟି କିଡ଼ନୀ ରୋଗ ମୁକ୍ତ ହୋଇପାରିଲା ନାହିଁ। ଏ ଗାଁ ଖାଲି କିଡ଼ନୀ ରୋଗ ବ୍ୟାପି ଯାଇଛେ, ଆଉ ସମସ୍ତେ ମରିଯାଉଛନ୍। ଆମର୍ ଘରେ ତ ଯୁଡ଼େ କିଡ଼ନୀ ବେମାରୀ ହେଲାନ, ମୋର ସ୍ୱାମୀ ମରିଗଲେ, ମାସେ ପରେ ମୋର ଶାଶୁ ମରିଗଲେ, ଆଉ ଇ ଗାଁଟା ଖାଲି କିଡ଼ନୀ ରୋଗ ବ୍ୟାପି ଯାଇଛେ। ଏ ଦିନକେ ସବୁ ଗାଁ ଥିର ସବୁ ଲୋକ ମରିଯିବେ, ଆଉ ଗଭର୍ଣ୍ଣମେଣ୍ଟ କିଛି ଏଥିର ବ୍ୟବସ୍ଥା ନି କରବାର୍, କିଛି ସହଯୋଗ ବି ନି ଦେବାର୍। ମହାମାରୀର ରୂପ ନେଉଛି କିଡ଼ନୀ ରୋଗ। କିଡ଼ନୀ ରୋଗ ଯୋଗୁଁ ବିଲୁପ୍ତ ହେବାକୁ ବସିଲେଣି ଜମନକିରା ବ୍ଲକ ମହାଲୀନକୁଦାର ଗାଁ। ଗତ 4 ବର୍ଷ ଭିତରେ 40 ଜଣ ମୃତ୍ୟୁବରଣ କରିଥିବା ବେଳେ ଏବେ ବି 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଖାଲି ଏହି ଗୋଟିଏ ଗ୍ରାମ ନୁହେଁ, ଆଖପାଖ 3ରୁ 4 ଗ୍ରାମକୁ ବ୍ୟାପିବାରେ ଲାଗିଲାଣି ଏହି ରୋଗ। ବହୁତ ଆମର ଗାଁ ବହୁତ ଲୋକର ବି ହେନ୍ତି କିଡ଼ନୀ ପ୍ରୋବ୍ଲେମରେ ଏଖେନ୍ତକ ବି ଭୋଗୁଛନ୍ତି କିଡ଼ନୀ ପ୍ରୋବ୍ଲେମରେ। ସେ ଆମର ପାଖେ ତ ପ୍ରାୟ ସମସ୍ତଙ୍କର ପାଖେ ତ ପଇସା ପତ୍ର ନାଇଁନ ଆଜ୍ଞା, ବୋଲେ ଯାହାର ପାଖେ ପଇସା ପତ୍ର ଅଛେ ବୋଲେ ସେ ନିଜେ ଯାଇକିରି ଯତ୍ନି ହେବେ, ଆଉ ଯାହାର ପାଖେ ପଇସା ନାଇଁନ ବୋଲେ ସେ ଆଉ କାଁ କରବା ଆଜ୍ଞା। ଫେଲ୍ ମାରିଛି ପ୍ରଶାସନ, ଫେଲ୍ ମାରିଛନ୍ତି ସରକାର। ଗୋଟିଏ ପଟେ ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ବେଳେ ଅନ୍ୟପଟେ ଡରାଉଛି କିଡ଼ନୀ ରୋଗ। ଦିନକୁ ଦିନ ପରିବାରକୁ ପରିବାର ଓ ଏବେ ଗାଁଠୁ ଗାଁ କାୟା ବିସ୍ତାର କରିବାରେ ଲାଗିଛି ରୋଗ, ଯାହାଫଳରେ ଗ୍ରାମବାସୀ ଛାନିଆ। ପ୍ରଥମେ ମହାଲୀନକୁଦଠାରୁ ଆରମ୍ଭ ହୋଇଥିବା ଏହି ରୋଗ କର୍ମାଲୋଇ, ଖଏରଡିହି, ରାଙ୍କିବାହାଲ ଭଳି 4ଟି ଗ୍ରାମକୁ ଗ୍ରାସ କଲା। ଗରିବ ଆଦିବାସୀମାନେ ଏହି ରୋଗରେ ଆକ୍ରାନ୍ତ ହେଉଥିବାରୁ ଚିକିତ୍ସା ପାଇଁ ଏବେ ଅର୍ଥ ବାଧକ ସାଜିଛି। ଏନେଇ ଗ୍ରାମବାସୀ ପ୍ରଶାସନ ପାଖରେ ନିଜର ଦୁଃଖ ବାରମ୍ବାର ବଖାଣିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଆମର ଗାଁ ନେ ଆଜ୍ଞା କିଡ଼ନୀ ପ୍ରୋବ୍ଲେମରେ ବହୁତ ଲୋକ ତାର୍ମାନେ ଭୋଗୁଛନ୍, ଆଉ ଏଖେନ୍ ବି କିଡ଼ନୀ ପ୍ରୋବ୍ଲେମରେ ଥିବେ ତଥାପି 12-13ଟା ଥିବେ। ଆମର ଆଜ୍ଞା ଯେତେ ଇଏ ଦିଶୁଛେ, ଆମର ପାନି ପ୍ରୋବ୍ଲେମ ଟିକେ ରହୁଛେ, ପାନି ଲାଗି ନଳକୂଆର ପାନ କ୍ଲିଅର ତାର୍ମାନେ ନି ଆସବାର୍, ଧୀରେ ଧୀରେ ବହୁତ ବଢ଼ୁଛେ। ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନିଦା ବିଷ୍ଣୁ ସାଜିଛି। ସମସ୍ୟାର ସମାଧାନ ହେତୁ ଗ୍ରାମରେ ଚାନ୍ଦା କରାଯାଇ ପାଣି ପରୀକ୍ଷା ମଧ୍ୟ କରାଯାଇଛି। ଏଠୁ ବାହାରୁଥିବା ପାଣିରେ ଲୌହ ମାତ୍ରା 480 ରହିଥିବାରୁ ରୋଗ ବଢ଼ୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୁଚିଣ୍ଡା ଅଞ୍ଚଳର ବୁଦ୍ଧିଜୀବୀ ପ୍ରଭା ବେହେରା କହିଛନ୍ତି, ଏହି କିଡ଼ନୀ ରୋଗ ପ୍ରଶାସନର ଅବହେଳା କାରଣରୁ ଏହି ସ୍ଥିତି ଉପୁଜିଛି। ଗ୍ରାମର ସମସ୍ତ ନଳକୂପରୁ ନାଲି ଓ ଖରାପ ପାଣି ବାହାରୁଛି, ସେହି ପାଣି ପିଇବା ଦ୍ୱାରା ଆଜି ଏହି ପରିସ୍ଥିତି ଦେଖାଦେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ମହାଲିଙ୍କୁଦର ଗାଁରେ ପାଣି ପ୍ରୋବ୍ଲେମ ଲାଗି ମହାଲିଙ୍କୁଦର ହେଲା, କିରମାଲୋଇ ହେଲା, ଖଏରଡି ହେଲା, ରାଙ୍କିବାହାଲ ହେଲା, ବହୁତ କିଡ଼ନୀ ପେସେଣ୍ଟ ଅଛନ୍ତି ନେ, ଆଉ ଯେତେ ଜଣ ଟେଷ୍ଟ କରିଛନ୍ତି ଏଖେନ୍ ବି ବାହାରିବେ 10-15 ଜଣ, ଆଉ ଅଧା ବି ଟେଷ୍ଟ ନି କରି ସେମାନେ ବି ବହୁତ ଲୋକ ଥିବେ ଆଉ କେତେଟା। ଆଉ ଆମର 4-5 ବର୍ଷ ହେଲାନ କିଡ଼ନୀ ପ୍ରୋବ୍ଲେମ ଲାଗି, ପାଣିର ପ୍ରୋବ୍ଲେମ ଲାଗି କିଡ଼ନୀ ପେସେଣ୍ଟ ବହୁତ ଟିନେ ଅଛନ୍। ପାଣି ଜନିତ ପ୍ରଭାବ ବୋଲି ଅନୁମାନ କରାଯାଉଛି, କିନ୍ତୁ ବିଭିନ୍ନ ପତ୍ରପତ୍ରିକାରେ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ବି ଗତ ଦୀର୍ଘ ବର୍ଷ ଧରିକିରି ଏ ଦିଗରେ ସରକାରୀ ଯେଉଁ ଉଦ୍ୟମ ବା ପ୍ରତିକାର ହେବାର କଥା ତାର ନହେବା ଦ୍ୱାରା ଧୀରେ ଧୀରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଉଦ୍ବେଗଜନକ ସ୍ଥିତିରେ ରହିଛି। ବାରମ୍ବାର ଅଭିଯୋଗ ପରେ ବି କାହିଁକି ଶୁଣୁନାହାନ୍ତି ପ୍ରଶାସନ? ଲୁପ୍ତ ହେବାକୁ ବସିଲାଣି ପୁରା ଗ୍ରାମ।
ଯଥାଶୀଘ୍ର ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ ସ୍ଥିତି ଅଣାୟତ ହୋଇଯିବା ସହିତ ଲୋକଶୂନ୍ୟ ହୋଇଯିବ ପୁରା ଗ୍ରାମ। ଗ୍ରାମରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି କିଡ଼ନୀ ରୋଗୀଙ୍କ ସଂଖ୍ୟା। ଭଲରେ ଭୟଭୀତ ପୁରା ଗ୍ରାମବାସୀ। ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ପାଣି ଯୋଗୁଁ କିଡ଼ନୀ ବ୍ୟାପିବାର ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏବେ ଗ୍ରାମବାସୀ ଭୟରେ ଜୀବନଯାପନ କରୁଥିବା ବେଳେ ଉପଯୁକ୍ତ ଚିକିତ୍ସା ଆବଶ୍ୟକ କରିଛନ୍ତି। ଆଗାମୀ ଦିନରେ ଭରସା ରଖିଛନ୍ତି ପ୍ରଶାସନ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେଇ କିଡ଼ନୀ ରୋଗୀ କିପରି ଦୂର ହେବ ସେଥିପାଇଁ ପ୍ରୟାସ କରିବେ। କୁଚିଣ୍ଡା ମାହାଲିଙ୍କୁଦରୁ ସୌମ୍ୟ ଦଳ ଅର୍ଗସନୀ ହେଉଛି।